Hi friends, welcome back to RB Education Odia. ଆପଣମାନଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ପେପର ମୁଁ ନେଇ ଆସିଛି, ଯାହାକି ଆପଣମାନଙ୍କ ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାଲିଛି। ତ ସେଇ ପ୍ରଥମ ପ୍ରଶ୍ନ ପେପର ମୁଁ ନେଇ ଆସିଥିଲି। ତା ସହିତ ଆଉ ଗୋଟେ ସ୍କୁଲର ମଧ୍ୟ ମୁଁ ପ୍ରଶ୍ନ ପେପର ନେଇ ଆସିଛି। ତ ଯଦି ଆପଣମାନଙ୍କୁ ଚ୍ୟାନେଲଟି ଭଲ ଲାଗେ, ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆମର ଏଇ ଚ୍ୟାନେଲରେ ନୂଆ ନୂଆ ପ୍ରକାର ପ୍ରଶ୍ନ ପେପର ଅପଲୋଡ଼ କରାଯାଉଛି। ଯଦି ଆପଣମାନଙ୍କୁ ପାଇବା ଇଚ୍ଛା ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, 1 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଗୋଟିଏ ଲେଖା ବାକ୍ୟ ଉତ୍ତର ଦେବ। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କଣ? ଏହା ହେଉଛି କଣା ମାମୁଁ। କଣ? କଣା ମାମୁଁ ଉପନ୍ୟାସ। କାହିଁକି ନା ଏଇଟା ଲକ୍ଷ୍ମୀକାନ୍ତଙ୍କର ଏଇଟା ସମ୍ପୂର୍ଣ୍ଣ ହେଇନି ଉପନ୍ୟାସଟା। ତାପରେ କାନ୍ତ କବିଙ୍କର କୁଳଗୁରୁଙ୍କ ନାମ କଣ? କାନ୍ତ କବିଙ୍କର କୁଳଗୁରୁଙ୍କ ନାମ ହେଉଛି ବାବାଜୀ ରାମଦାସ। ବାବାଜୀ ରାମଦାସ, ରାମଦାସ ହେଲା। ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କଣ? ରାଧାମଣି ଦେବୀ। ରାଧାମଣି ଦେବୀ। ତାପରେ ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ନା ତାଳ ଆଉ ତମାଳ। ତାଳ ଗଛ ଆଉ ତମାଳ ଗଛ ଦ୍ୱାରା ସମୁଦ୍ରର ଉପକୂଳ ଅତ୍ୟଧିକ ସୁନ୍ଦର ଦେଖାଯାଏ। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କେଉଁମାନଙ୍କର? ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ଆମର ପବିତ୍ର ହୋଇଛି। ଯୋଗୀ ଋଷିଙ୍କର ଉଟ ପବିତ୍ର ବୋଲି କୁହାଯାଇନି? ସେମିତି। 2 ନମ୍ବର ପ୍ରଶ୍ନ ହେଲା ୟୁନିଟ୍ ଟୁର। ସେ କହିଛି, ସିଂହନାଦ କିପରି ଗତି କରି, ସିଂହନାଦ କିପରି ଗତି କରି ଭୀମଙ୍କ ନିକଟକୁ ଆସିଲା? କିପରି ନା ଅନ୍ତରୀକ୍ଷରେ ବା ଆକାଶ ମାର୍ଗରେ। ଏଟାକୁ ଆପଣମାନେ ଅନ୍ତରୀକ୍ଷ ଲେଖିବେ, ନଚେତ୍ ଆକାଶ ମାର୍ଗରେ, ଅନ୍ତରୀକ୍ଷରେ କିମ୍ବା ଆକାଶ ମାର୍ଗରେ। ତାପରେ ଦେଖନ୍ତୁ ଖ ନମ୍ବର, ଦୁର୍ଯ୍ୟୋଧନର ଗଦା ଦ୍ୱୟର ଓଜନ କେତେ କେତେ ପରିମାଣର? 70 70 ଭାର। ଗଦା ଦ୍ୱୟର ଓଜନ କେତେ? 70 ଭାର। ଆପଣମାନେ ଅକ୍ଷର ଲେଖିପାରିବେ, ଅଙ୍କ ଲେଖିପାରିବେ, 70 ଭାର ହେଲା। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ନିଃସହାୟ ଶୁଷ୍କ ତୃଣ ପରି। ତାପରେ କଣ ଲେଖିବେ? ଶୁଷ୍କ ତୃଣ, ଶୁଷ୍କ ତୃଣ ପରି ଲେଖକ ଭାସି ଚାଲିଛନ୍ତି ହେଲା, ଶୁଷ୍କ ତୃଣ। ଗୋବିନ୍ଦ ଭାଇ ଲେଖକ କୁଟୀରେ ବସାଇକିରି କି ପ୍ରକାର ବ୍ୟବହାର ଦେଖାଉଥିଲେ? ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରେ ବସାଇକିରି କଣ? ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। ମନବୋଧ ଚଉତିଶା, ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ରଜ ପର୍ବରେ। ସାଙ୍ଗମାନେ, ବହୁତ ସହଜ କ୍ୱେଶ୍ଚିନ୍। ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ, ରଜ ପର୍ବ। ୟୁନିଟ୍ 3 ଦେଖିବା। ୟୁନିଟ୍ 3ରେ କହିଛି, କିଏ ଭୋ ଭୋ ହୋଇ ଭୁକି ଉଠିଲା? ମୋତି ବା ଗାଳ୍ପିକଙ୍କ କୁକୁର। କୁକୁର ନାଁ ହେଉଛି କଣ? ମୋତି। ଏଟା ଗୋଟେ କୁକୁର ହେଲା। କିଣା ଯାଇଥିବା କାଠର ନାମ କଣ? ଧ କାଠ, ଧ ଅ କାଠ ହେଲା। ତାପରେ ଚାକର ପିଲାର ନାମ କଣ? ଚାକର ପିଲାର ନାମ ହେଉଛି ଚୈତନ୍ୟ, ଚୈତନ୍ୟ, ଚୈତନ୍ୟ। କାଠ ଗଳ୍ପର ଗାଳ୍ପିକ ନାମ କଣ? ପ୍ରଫେସର ବସନ୍ତ କୁମାର ଶତପଥୀ, ବସନ୍ତ କୁମାର ଶତପଥୀ ହେଲା। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ କଣ କହିବା? ବାକ୍ୟ କହିବା। ପୁଣି ଥରେ କହୁଛି ସାଙ୍ଗମାନେ, ଲେଖିଦିଅନ୍ତୁ। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ମନେ ରହିଲା? ଦେଖନ୍ତୁ, ତାପରେ ୟୁନିଟ୍ 4କୁ ଚାଲନ୍ତୁ। ୟୁନିଟ୍ 4ରେ କହିଛି, ଖଣ୍ଡବାକ୍ୟ କାହାକୁ କୁହାଯାଏ? କୌଣସି ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କହିବା। ମନେ ରହିଲା? କୌଣସି ବାକ୍ୟର, ଲେଖିଦିଅନ୍ତୁ ପିଲେ, କୌଣସି ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ମନେ ରହିଲା ନା? ହଉ। ତାପରେ ଆମେ ଦେଖିବା ବାକ୍ୟାଂଶ କାହାକୁ କହିବା। ବାକ୍ୟାଂଶ ହେଲା ବାକ୍ୟର ବୁଝା ପଡୁଥିବା କିଛି ଅଂଶକୁ ଆମେ କହିବା ବାକ୍ୟାଂଶ। ଲେଖିଦିଅନ୍ତୁ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କିଛି ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ତାପରେ ଗ ନମ୍ବର କହିଛି ପିଲାମାନେ ଦେଖ, ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। କଣ? ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ। ଯେମିତିକି ତୁମେ ଆସିଛ, ଏମିତି ନା ନାହିଁ ବିସ୍ମୟ ଭାବ ପ୍ରକାଶ କରୁଛି, ଓ କି ବର୍ଷା ହେଲା। ଏ ପ୍ରକାର ବାକ୍ୟକୁ ଆମେ ବିସ୍ମୟ ସୂଚକ, ମାନେ ହେଲା ବିସ୍ମୟ ଭାବ ସୂଚନା କରୁଥିବା ବା ଭାବ ପ୍ରଦାନ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ବାକ୍ୟରେ ନାହିଁ ପଦ ବା ନାହିଁ ସଂଯୁକ୍ତ ପଦ କେଉଁଠି ବସେ? ବାକ୍ୟରେ ନାହିଁ ପଦ କ୍ରିୟା ପରେ ବସେ। କୋଉଠି ବସେ? କ୍ରିୟା ପରେ। ଆଚ୍ଛା ପିଲା, ଯଦି ନ ପଦ ଯଦି କହିଲା, ବାକ୍ୟରେ ନ ପଦ କ୍ରିୟା ପୂର୍ବରୁ ବସିବ। କିନ୍ତୁ ଯଦି ନାହିଁ କହିଛି, ନାହିଁ ପଦ କ୍ରିୟା ପରେ ବସିବ। ତାପରେ କହିଛି, କହି ଜାଣିଲେ ଡେସ୍ ସୁନ୍ଦର, ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ତମେ ମୁଁ କହିବିନି, ତୁମେମାନେ ଲେଖିବ। ଏଇଟା ତୁମର ଗ୍ରାମାର ବହିରେ ଅଛି। ତଥାପି ମଧ୍ୟ କହିବାକୁ କହିଦେଇ ଦେଖ, କହି ଜାଣିଲେ କଥା ସୁନ୍ଦର, ହେଲା କି? ତ କହି ଜାଣିଲେ କଣ ସୁନ୍ଦର? କଥା ସୁନ୍ଦର। ହେଲେ ଆମେ ଏବେ ସମ୍ପୂର୍ଣ୍ଣ ରୂପେ ତମର ପିରିୟଡିକ ଟେଷ୍ଟର ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ ହବ ଏବଂ ପ୍ରାକ୍ଟିସ କରି ଯାଆନ୍ତୁ, ପରୀକ୍ଷା ଦେଖିବେ, ନିଶ୍ଚୟ ଆସିଯିବ। ହେଲା, ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।